ଆଉ ଦିନ କେଇଟା ପରେ ଗଣେଶ ପୂଜା। ଦୀର୍ଘ 2 ବର୍ଷ ଧରି ଠିକ୍ ଭାବରେ ପାଳନ ହୋଇପାରିନଥିଲା ପୂଜା, କିନ୍ତୁ ଚଳିତ ବର୍ଷ ପ୍ରଶାସନର ଅନୁମତି ପରେ ଧର୍ମଗଡ଼ଠାରେ ଗଣେଶ ପୂଜାକୁ କିପରି ଧୁମ୍ଧାମ୍ ସହିତ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ସେଥିପାଇଁ ସମସ୍ତେ ଜୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରତିଶ୍ରୁତି ପାଇବା ପରେ 3 ଛକ ବଜାର କମିଟି ସଦସ୍ୟମାନେ ନିଜ ନିଜ ତୋରଣରେ ଆଲୋକୀକରଣ ଏବଂ ତୋରଣ ତିଆରିରେ ଲାଗି ପଡ଼ିଛନ୍ତି। ଠିକ୍ ସେହିପରି ମୂର୍ତ୍ତି କାରିଗରମାନେ ଦୀର୍ଘ 2 ବର୍ଷ ଧରି ଅନେକ କ୍ଷତି ସହିଥିବା ବେଳେ ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି। ବିଭିନ୍ନ ଡିଜାଇନ୍ର ଗଣେଶ ମୂର୍ତ୍ତି ଏଥର ଭକ୍ତମାନେ ଦେଖିବାକୁ ପାଇବେ ବୋଲି ମୂର୍ତ୍ତି କାରିଗରମାନେ କହିଛନ୍ତି, କିନ୍ତୁ ଚାହିଦା ଅନୁସାରେ ମୂର୍ତ୍ତି ନିର୍ମାଣ କରିପାରିନଥିବାରୁ ମନରେ ଟିକେ ଦୁଃଖ ରହିଗଲା ବୋଲି କହିଛନ୍ତି ମୂର୍ତ୍ତି କାରିଗର। ଏଇନେ ମୂର୍ତ୍ତି ଗଣେଶ ଆଗକେ ଗଣେଶ ପୂଜା 31 ତାରିଖ ଗଣେଶ ପୂଜା ଅଛେ, ଆର୍ ତାର ପାଇଁ ମୁଇଁ ମୂର୍ତ୍ତି ଆଣବା ଲାଗି ମୂର୍ତ୍ତି ଭଣ୍ଡାରକେ ଆସିଛି। ଚିତ୍ତ ଭାବରେ ଗଣେଶ ଭଗବାନଙ୍କର ଅନ୍ୟ ନାମ ହେଉଛି ବିଘ୍ନରାଜ, ସେ ସମସ୍ତଙ୍କର ବିଘ୍ନ ହରଣ କରନ୍ତି ବୋଲିକି ତାଙ୍କ ନାଁ ବିଘ୍ନରାଜ। ଦୀର୍ଘ 15-20 ବର୍ଷ ହେଲା ଆମର ଏଇ କାରିଗର ଭାଇ ସଦନ ବିହାରୀ ବହୁତ ଭଲ ଭାବରେ ମୂର୍ତ୍ତିମାନେ ତିଆରି କରିକିରି ସେ ପ୍ରସିଦ୍ଧ ବିଖ୍ୟାତ ହେଇଗଲେଣି, ଆଉ କୌଣସି ଜାଗାରେ ମୁଇଁ ଏମିତି ମୂର୍ତ୍ତି ବନାବାରଟା ନେଇ ଦେଖବା, ସେଥିପାଇଁ ମୁଇଁ ଏଠିକି ଆସିଲି। ଗଣେଶ ଭଗବାନ ସେ ଅଗ୍ରପୂଜ୍ୟ, ସମସ୍ତଙ୍କ ଗଣଙ୍କ ଉପରେ ସେ ଆଗ ପୂଜା ପେସନ୍, ସେଥିପାଇଁ ଗଣେଶ ଚତୁର୍ଥୀ ପରେ ନୂଆଖାଇ ପାଳନ କରାଯାଏସି। ଆମର ଗଣେଶ ହେଉଛନ୍ ସର୍ବଶ୍ରେଷ୍ଠ ବା ସର୍ବପୂଜ୍ୟ ଦେବତା, ସେଥିପାଇଁ ଗଣେଶକୁ ଘରେ ଘରେ ପ୍ରତି ବିଦ୍ୟାଳୟରେ ଏହାକୁ ପୂଜନ କରାଯାଏ। ଜୟ ଗଣେଶ, ଶ୍ରୀ ଗଣେଶ ଭଗବାନ। ମୋର 28 ବର୍ଷ ହେଲା, କଲର୍ ଦିଆ କାମ ବାକି ଅଛେ, ତା ଅଧା ଚାଲିଛେ। ଗଲା ବର୍ଷ ଏନ୍ତା ହିସାବରେ ମୂର୍ତ୍ତି ତିଆରି ଥିଲା କି କମ୍ତି ପରିମାଣ ତିଆରି? ନାଇଁ, ଗଲା ବର୍ଷ କରୋନା କଟକଣା ଥିଲା, ସେଟା ଲାଗି 4 ଫୁଟିଆ ମୂର୍ତ୍ତି ବନେଇଥିଲି। ଏ ବର୍ଷ ଅଧିକାଂଶ ମୂର୍ତ୍ତି ତିଆରି ହେଇଛି କି କାଣା? ଏ ବର୍ଷ ଅଧିକା ଟିକେ ତିଆରି ହେଇଛି। ଯେତେ ଭକ୍ତ ଭାଇମାନେ ଅଛନ୍ ସେମାନଙ୍କେ ଏତେ ଅନୁରୋଧ କରିଛନ୍ ଯେ ଠିକ୍ ଆଗରେ ଟିକେ ପୂଜା ଟିକେ ଚାଲୁ, ଖୁସିରେ ଧୁମାଧୁମ୍ ଟିକେ ହଉ। ସେତ୍କି ଯେତେ କାରିଗର ଭାଇମାନଙ୍କେ ବି ବନେଇଛନ୍ ମୂର୍ତ୍ତି, ସେମାନଙ୍କେ ବି ଚାହୁଁଛୁ ଯେ ସେମାନଙ୍କର ମୂର୍ତ୍ତି ବି ସେଲିଂ ହଉ। କଳାହାଣ୍ଡିରୁ ପେରଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।